उत्तराखंड आ गया पूरा रास्ता होगा, चेन्नई टू कोलकाता रोड, ये छत्तीसगढ़ भी जाए रास्ता, पूरा रास्ता फंका अच्छी। सैटरडे संडे सडन जो बहुत चेन्नई रोड रे गहली रहा है, आज बहुत फंका देख रही थे आप मैंने समझते। ଦେଖନ୍ତୁ ଆଜ୍ଞା, ସାଟର୍ଡ଼େ ସନ୍ଡେ ମଦ ଦୋକାନ ବି ବନ୍ଦ ରହୁଛି, ତା ପାଖ ଦୋକାନ ସମସ୍ତ ଦୋକାନ ସବୁ ବନ୍ଦ, ଆଜି କୌଣସି ଦୋକାନ ବି ବନ୍ଦ, ସବୁ ସାଟର୍ଡ଼େ ସନ୍ଡେ ପୁରା ଦୋକାନ ବାଡ଼ି ବନ୍ଦ ଥାଏ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବହୁତ କୋଭିଡ଼ ପଜିଟିଭ ବାହାରିଛି, ତ ଆପଣମାନେ ସମସ୍ତେ ସଚେତନ ହୁଅ, ନହେଲେ ଆପଣ ବି ପଜିଟିଭ ହୋଇପାରନ୍ତି ନ ହୋଇପାରନ୍ତି। ଯେଉଁମାନେ ବାହାରୁ ବାହାରୁଛନ୍ତି ସେମାନେ ପୋଲିସ ପୁରା ପିଛଡ଼ା ପୁରା ଲାଲି କରିଦେଉଛି, ଭୁବନେଶ୍ୱର ଫାଇନ୍ କଲାଉଛି, ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନେ ଦୁଇ ଷ୍ଟାନ୍ ହେଇଛନ୍ତି ପୋଲିସ ବାଲା। ବହୁତ କଣ୍ଡିସନ ବହୁତ ଖରାପ ଅଛି ଭୁବନେଶ୍ୱର, ସବୁ ଦୋକାନରେ ବନ୍ଦ, ଆଜିକାଲି ମାଲବାହୀ ଗାଡ଼ି ଗୁଡ଼ା ଚାଲିଛି, ବାକି ସବୁ ବନ୍ଦ ଅଛି। ଏଇଟା ଆଜ୍ଞା ପଳାସିନ ହାଟ, ଯେଉଁଥିରେ କି ଦିନକୁ ହଜାର ହଜାର ଲୋକ ମାନେ ଯେଉଁମାନେ ହାଟ କରିବାକୁ ଆସନ୍ତି ସେମାନେ ହାଟ ବି ବନ୍ଦ, ହାଟ ବି ବହୁତ ବନ୍ଦ, ମାନେ ଲୋକ ଗୋଟେ ବି ନୁହଁ। ଏବେ ହେଉଛି ପଳାସିନୀ ହାଟ, ପଳାସିନୀ ହାଟ ଦିନକୁ ପ୍ରାୟ ହଜାର ହଜାର ଲୋକ ଏଠି ମାର୍କେଟିଂ କରନ୍ତି, ସେଇ ବନ୍ଦ।